ଇଏ ହେଉଛି ରାଇସୁଳ ଗ୍ରାମର ତିନକୁଣିଆ ପୋଖରୀର କଡ଼ର ଅବସ୍ଥା। ପୁରା ଶୋଚନୀୟ ହେଇ ବଣ ଜଙ୍ଗଲ ମାଡ଼ି ଚାଲି ଯାଇଛି। ଆମ ଗାଁର ଜଷ୍ଟିସ୍ କ୍ଲବର ମେମ୍ବରମାନେ ଏବେ ୟାକୁ ସଫା କରିବାରେ ଲାଗି ପଡ଼ିଛନ୍ତି। ସଫା ଅନେକ ବାଟ ଦେଇ ଆସିଲାଣି। ଏବେ ଆମର ଯୁବଗୋଷ୍ଠୀମାନେ ଜଷ୍ଟିସ୍ କ୍ଲବର ସବୁ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ତ ଆଜି ସୁଦ୍ଧା ସେମାନେ ଏ କାର୍ଯ୍ୟକୁ ସାରିବେ ବୋଲି ଚିନ୍ତା କରିଛନ୍ତି। ଘନ ଜଙ୍ଗଲ ହେଇଛି, ସାପ ଏଥିରେ ରହିଯାଉଛନ୍ତି। ବାଟରେ ଯିବା ଆସିବା ଲୋକ ବହୁତ ହଇରାଣ ହେଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ପୁରା ଜଙ୍ଗଲ ହେଇଯାଇଛି। ତ ଆମ ଯୁବଗୋଷ୍ଠୀ, ଜଷ୍ଟିସ୍ କ୍ଲବର ଯୁବଗୋଷ୍ଠୀମାନେ ସମସ୍ତେ ନିଜ ସହଯୋଗ ବଳରେ ୟାକୁ ସଫେଇ କାର୍ଯ୍ୟରେ ଲାଗିଛନ୍ତି ସମସ୍ତେ।